ಸಹಾಯ ವಿಮಹಿ ಮಹಾದೇವಾಯ ಧಿಮಹಿ ತನ್ನೋ ರುದ್ರ ಪ್ರಚೋದಯಾತ ನಮಃ ಶಿವಾಯ ನಾಗೇಶ ಗುತ್ರಾಚಾರ್ಯ ಜಗವಂಧ ತುಳಸಿ ರಸ ಪರಿವಾರ ನಮಸ್ಕಾರ ನಾ ಪುಣ್ಯಕುರಿ ಬಾಬಾ ಸದಾ ಶಿವಾಯ ರೇಶ್ವರಾಯ ବାଲେଶ୍ୱର ଚିନା ଶିମିଳିଆ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଶୈବପୀଠ ମାନଙ୍କରେ ଶ୍ରାବଣର ଶେଷ ସୋମବାର ଦିନ ଜଳ ଅଭିଷେକ ପାଇଁ କାଉରିଆମାନଙ୍କର ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଶିମିଳିଆ ନିର୍ବାଚନ ମଣ୍ଡଳୀ ବରିଠାରେ ବାବା ଧନେଶ୍ୱର, ରେବୟା ପଞ୍ଚାୟତରେ ଥିବା ବିଭିନ୍ନ ଶୈବପୀଠ ବାବା ସିଦ୍ଧେଶ୍ୱର, ବାବା ଚମ୍ପକେଶ୍ୱର, ବାବା ପରମେଶ୍ୱର, ବାବା ବାସୁଦେବେଶ୍ୱର, ସ୍ୱପ୍ନେଶ୍ୱରାୟ ଏବଂ ଅନ୍ତରା ପଞ୍ଚାୟତ ଉସଙ୍ଗ ଗାଁରେ ଥିବା ଦେବଦେବ ମହାଦେବଙ୍କର ଶୈବପୀଠ ସମେତ ଖଇରା ବ୍ଲକ ଅଧୀନସ୍ଥ ବକ୍ରେଶ୍ୱର ବାବାଙ୍କ ପୀଠରେ ମହିଳା ଓ ପୁରୁଷ କାଉଁରିଆମାନେ ଅରୁଆ ଖାଇ ଗେରୁଆବସ୍ତ୍ର ପରିଧାନ କରି ବିଭିନ୍ନ ସ୍ଥାନରୁ ଜଳ ଉଠାଇ ଭୋଳା ବାବା ଓ ଜଟିଆ ବାବା ଧ୍ୱନିରେ ଧାଡ଼ି ହୋଇ ବାବାଙ୍କଠାରେ ଜଳ ଅଭିଷେକ କରି ନିଜର ମନସ୍କାମନା ଓ ପରିବାର ଶୁଭ ମନାସି ବ୍ରତ ପୂରଣ କରିଥାନ୍ତି। ଏଥିସହିତ ଦେବଦେବ ମହାଦେବଙ୍କର ଅରଖ ଫୁଲ ଅତି ପ୍ରିୟ ଫୁଲ ହୋଇଥିବା ଯୋଗୁଁ ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠ ମାନଙ୍କରେ ଅରଖ ଫୁଲର ଚାହିଦା ଅଧିକ ହୋଇଥାଏ। ବେଙ୍ଗଲୀ ମହିଳାମାନେ ଆସି ରାସ୍ତାର କଡ଼ରେ ଫୁଟିଥିବା ଅରଖ ଫୁଲକୁ ସଂଗ୍ରହ କରିବା ସହିତ ବିଭିନ୍ନ ଶିବ ମନ୍ଦିର ମାନଙ୍କରେ ମାଳ ବିକ୍ରୟ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ରିପୋର୍ଟ ସକାଳ ଖବର।